ଶହୀଦ ବାଘା ଯତୀନଙ୍କ 104ତମ ସ୍ମୃତି ଦିବସ ସେପ୍ଟେମ୍ବର 9 ତାରିଖ ଓ 10 ତାରିଖ ଦୁଇ ଦିନ ଧରି ବାଘା ଯତୀନ ବିକାଶ ପରିଷଦ ପକ୍ଷରୁ ଆୟୋଜନ କରାଯାଇଛି। ତେଣୁ ବାଲେଶ୍ୱର ଚଷାଖଣ୍ଡ ଦେଶୁଆ ପୋଖରୀ ନିକଟରେ ଆୟୋଜିତ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଅରୁଣ ଦେ ଏବଂ ସୁଦର୍ଶନ ଜେନାଙ୍କ ସମେତ ଅନ୍ୟ ନେତୃବୃନ୍ଦ ଓ ବହୁ ବୁଦ୍ଧିଜୀବୀମାନେ ଯୋଗଦେଇ ଭାରତବର୍ଷର ସୁଯୋଗ୍ୟ ସନ୍ତାନ କ୍ରାନ୍ତିବୀର ଶହୀଦ ବାଘା ଯତୀନଙ୍କ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ପ୍ରଥମେ ସମସ୍ତ ଅତିଥି ଶହୀଦମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମବୋଧକ ବକ୍ତୃତା, ସଙ୍ଗୀତ ଓ ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।